ଭୀଷ୍ମ ପିତାମହ ଅର୍ଜୁନଙ୍କୁ ଚାରି ଭୋଜନକୁ ନ ଖାଇବାକୁ କହିଥିଲେ। ପ୍ରଥମ ଭୋଜନ ହେଉଛି, ଖାଦ୍ୟର ଥାଳିକୁ ଯଦି କେହି ଡେଇଁ ଅତିକ୍ରମ କରିଛନ୍ତି, ତେବେ ତାହା ନର୍ଦ୍ଦମାରେ ପଡ଼ିଥିବା ପଙ୍କ ପରି। ଦ୍ୱିତୀୟ ଭୋଜନ, ଖାଦ୍ୟର ଥାଳି ଯାହାକୁ କେହି ଝୁଣ୍ଟି ପଡ଼େ, ସେହି ଥାଳି ବିଷ୍ଠା ପରି। ତୃତୀୟ ପ୍ରକାରର ଖାଦ୍ୟ ହେଉଛି, ଯେଉଁ ଖାଦ୍ୟରେ କେଶ ପଡ଼ିଥାଏ, ଏହା ଦାରିଦ୍ର୍ୟତା ଆଣେ। ଚତୁର୍ଥ ପ୍ରକାରର ଖାଦ୍ୟ, ଯଦି ସ୍ୱାମୀ ଏବଂ ସ୍ତ୍ରୀ ଏକ ଥାଳିରେ ବସି ଖାଦ୍ୟ ଖାଉଛନ୍ତି, ତେବେ ଏହା ମଦ ସହିତ ସମାନ। କେତେବେଳେ ଏବଂ କିପରି ସ୍ନାନ କରିବେ? ଘରର ସମୃଦ୍ଧି ବୃଦ୍ଧି କରିବା, ତାହା ଆମ ହାତରେ। ଧର୍ମଶାସ୍ତ୍ରରେ ପ୍ରଭାତ ସ୍ନାନକୁ ଚାରୋଟି ନାମ ଦିଆଯାଇଛି। ମୁନି ସ୍ନାନ, ଯାହା ସକାଳ 4 ଘଟିକାରୁ 5 ଘଟିକା ମଧ୍ୟରେ ହୋଇଥାଏ। ଦେବସ୍ନାନ, ଯାହା ସକାଳ 5 ଘଟିକାରୁ 6 ଘଟିକା ମଧ୍ୟରେ ହୋଇଥାଏ। ମାନବ ସ୍ନାନ, ଯାହା ସକାଳ 6 ଘଟିକାରୁ 8 ଘଟିକା ମଧ୍ୟରେ ହୋଇଥାଏ। ଦାନବ ସ୍ନାନ, ଯାହା ସକାଳ 8 ଘଟିକା ପରେ କରାଯାଇଥାଏ। ମୁନି ସ୍ନାନ ସର୍ବୋତ୍ତମ, ଦେବସ୍ନାନ ଉତ୍ତମ ଅଟେ, ମାନବ ସ୍ନାନ ସ୍ୱାଭାବିକ ଅଟେ, ଦାନବ ସ୍ନାନ ନିଷେଧ। କୌଣସି ମନୁଷ୍ୟ 8ଟା ପରେ ଗାଧୋଇବା ଉଚିତ ନୁହେଁ। ମୁନି ସ୍ନାନ ଘରେ ସୁଖ, ଶାନ୍ତି, ସମୃଦ୍ଧି, ଶିକ୍ଷା, ଶକ୍ତି, ସ୍ୱାସ୍ଥ୍ୟ, ଚେତନା ଯୋଗାଇଥାଏ। ଦେବସ୍ନାନ ଆପଣଙ୍କ ଜୀବନରେ ଖ୍ୟାତି, ଧନ, ମହିମା, ସୁଖ, ଶାନ୍ତି, ତୃପ୍ତି ପ୍ରଦାନ କରେ। ମାନବ ସ୍ନାନ କାର୍ଯ୍ୟରେ ସଫଳତା, ସୌଭାଗ୍ୟ, ଭଲ କାର୍ଯ୍ୟ, ପରିବାରରେ ଏକତା, ଶୁଭ ଫଳ ପ୍ରଦାନ କରେ। ଦାନବ ସ୍ନାନ ଦାରିଦ୍ର୍ୟ, କ୍ଷତି, ଦୁଃଖ, ଅର୍ଥ ହରାଇବା, ଅସୁବିଧା କରିଥାଏ। ପୂର୍ବେ ଏହି କାରଣରୁ ସମସ୍ତେ ସୂର୍ଯ୍ୟୋଦୟ ପୂର୍ବରୁ ଗାଧଉଥିଲେ। ବିଶେଷ କରି ଯିଏ ଘରର ମହିଳା, ଯେମିତିକି ମାତା ରୂପରେ ପତ୍ନୀ, ଭଉଣୀ, ଏହିମାନେ ମାନି ଆସିଛନ୍ତି ଏହାକୁ। ଅଗାଧୁଆ ରୋଷେଇରେ ପ୍ରବେଶ କଲେ କିମ୍ବା ରାତ୍ରିର ଅଇଁଠା ବାସନ ନ ଧୋଇ ସକାଳେ ଧୋଇଲେ ଘରୁ ଲକ୍ଷ୍ମୀ ଛାଡି ଯାଆନ୍ତି। ତେଣୁ ଗୃହିଣୀମାନେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନାଦି କର୍ମ ସାରି ରୋଷେଇରେ ପ୍ରବେଶ କରିବା ଉଚିତ। ମଣିଷର ଜୀବନ ବାରମ୍ବାର ମିଳେ ନାହିଁ। ଏହି ଜୀବନକୁ ଖୁସିରେ କାଟ ସୁକର୍ମ ଓ ସୁଚିନ୍ତା ଦ୍ୱାରା। ଜୀବନ ବଞ୍ଚିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ପ୍ରସ୍ତୁତ କର। ମନେ ରଖ, ସଂସ୍କୃତି ନ ଦେଇ ସୁବିଧା ଦେବା ହେଉଛି ପିଲାଙ୍କ ପତନର କାରଣ। ଯଦି ଆପଣ ପିଲାମାନଙ୍କୁ ସୁବିଧା ନ ଦେବେ, ତେବେ ସେମାନେ କିଛି ସମୟ ପାଇଁ କାନ୍ଦିବେ, କିନ୍ତୁ ଯଦି ରୀତିନୀତି ବା ସଂସ୍କୃତି ନ ଦେବେ, ତେବେ ସେମାନେ ସାରା ଜୀବନ କାନ୍ଦିବେ। ନିଜ ଆଙ୍ଗୁଠିର ନାମ ଜାଣନ୍ତୁ। ନିଜ ଆଙ୍ଗୁଠିର ଛୋଟ ଆଙ୍ଗୁଳିରୁ ଆରମ୍ଭ କରନ୍ତୁ। ଜଳ, ପୃଥିବୀ, ଆକାଶ, ବାୟୁ, ଅଗ୍ନି, ଏହାକୁ ନେଇ ଆମର ଜୀବନ। ପାଞ୍ଚଟି ସ୍ଥାନରେ ହସିବା ଲକ୍ଷେ ପାପ ସହିତ ସମାନ। ପ୍ରଥମ ହେଉଛି ଶବଦାହ, ଦ୍ୱିତୀୟରେ ଶବଯାତ୍ରା ପଛରେ ଯିବା ବେଳେ, ତୃତୀୟରେ ଶୋକ ପାଳନ ବେଳେ, ଚତୁର୍ଥରେ ମନ୍ଦିରରେ ପୂଜା କରିବା ବେଳେ ଏବଂ ପଞ୍ଚମରେ ଜ୍ଞାନ ଆହରଣ ବେଳେ। କେବଳ ଥରେ ପଠାନ୍ତୁ, ଅନେକ ଲୋକ ଏହି ପାପରୁ ରକ୍ଷା ପାଇବେ। ଆପଣ ଏକାକୀ ଭଗବାନଙ୍କୁ ଭଜନ କରନ୍ତୁ। ବିରକ୍ତି ହେଉଛନ୍ତି କି? ପୁସ୍ତକ ପଢନ୍ତୁ। ଦୁଃଖିତ ଅଛନ୍ତି କି? କାହାଣୀ ପଢନ୍ତୁ। ଆପଣ ଚିନ୍ତିତ ଅଛନ୍ତି କି? ଭଗବତ ଗୀତା ପଢନ୍ତୁ। ରାମାୟଣ, ଗୀତା ଇତ୍ୟାଦି ହିନ୍ଦୁ ଗ୍ରନ୍ଥଗୁଡ଼ିକ ଶୁଣିବା ଏବଂ ପଢିବା ଦ୍ୱାରା ମନ ଶାନ୍ତ ରହେ, ରୋଗ ସୃଷ୍ଟି ହୁଏ ନାହିଁ। ଯଦି ରୋଗ ହୋଇଥାଏ, ତେବେ ଏହା ମଧ୍ୟ ଶେଷ ହୁଏ। ଖାଇବା ପୂର୍ବରୁ ପାଣି ପିଇବା ଅମୃତ ସମାନ। ଭୋଜନ ଶେଷ ହେବା ପୂର୍ବରୁ ଅଳ୍ପ ପାଣି ପିଇବା ଔଷଧ ସମାନ। ଖାଇବା ପରେ ପାଣି ପିଇବା ରୋଗକୁ ଆହ୍ୱାନ। ଭୋଜନ ଶେଷ ହେବାର କିଛି ସମୟ, ଅର୍ଥାତ୍ ଘଣ୍ଟାଏ ପରେ ପାଣି ପିଇବା ଭଲ। ସକାଳୁ ଗୋଟିଏ ଆତ, ବୈଦ୍ୟର ଆବଶ୍ୟକତା ନାହିଁ। ଦିନରେ ପାଞ୍ଚଟି ବାଦାମ, କର୍କଟ ରୋଗର ଆଶଙ୍କା ନାହିଁ। ଦିନକୁ ଗୋଟିଏ ଲେମ୍ବୁ, ପେଟ ବଢିବାର ଆଶଙ୍କା ନାହିଁ। ପ୍ରତିଦିନ 12 ଗ୍ଲାସ ପାଣି, ମୁହଁରେ ବ୍ରଣ ସମସ୍ୟା ହେବ ନାହିଁ। ପ୍ରତିଦିନ ଚାରୋଟି କାଜୁ ବାଦାମ, ଭୋକ ବେଶୀ ହେବ ନାହିଁ। ପ୍ରତିଦିନ ମନ୍ଦିରକୁ ଯାଆନ୍ତୁ। ମୁହଁ ପାଇଁ ମଧୁର ଜଳ, ମନ ପାଇଁ ଗୀତାଙ୍କ କଥା, ସ୍ୱାସ୍ଥ୍ୟ ପାଇଁ ଯୋଗ, ବାପା ମାଙ୍କ କଥା ସदैବ ମାନନ୍ତୁ।